ଗୋଟେ ଭଲ କଥା କହିବି ଆଉ ନିରାଟ ସତ୍ୟ କଥା କହିବି। ବନାବଦ୍ଧରେ ପଡ଼ିଥିଲି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସହିତ ଲଢ଼ିବି। କିନ୍ତୁ ବଡ଼ ହେଲା ପରେ ପୁରା ସିଷ୍ଟମ୍ ଚେଞ୍ଜ। ବଡ଼ ହେଲା ପରେ ପାଠ ପଢ଼ିବି, ସାଇକେଲରେ ଚଢ଼ିବି, ଦୌଡ଼ି ଦୌଡ଼ି ଯାଇ ଫର୍ମ ପକେଇବି। ଫର୍ମ ପକେଇଲା ପରେ ଚାକିରି ଖଣ୍ଡେ ପାଇଁ ଲକ୍ଷ ଲକ୍ଷ ପିଲାଙ୍କ ସହିତ ଲଢ଼ିବି। ତାପରେ ଚାକିରି ପାଇବିନି ଠିକ୍ ନାହିଁ। ଏଇଆ ହେଉଛି ଆମ ଜୀବନ, ମୋ ଜୀବନ, ତମ ଜୀବନ, ସମସ୍ତଙ୍କ ଜୀବନ। ସେଇଥିପାଇଁ ମୁଁ ଆଜି ସିରିୟସ୍ ମୁଡ଼୍ରେ ଅଛି। ଯଦି କଥାଟା ମନକୁ ପାଇଲା, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। କ'ଣ କହିବି? ଜମା ଭୁଲିବେନି।